जय जगन्नाथ साଙ୍ଗ ମାନେ ଦେଖନ୍ତୁ ଆଜି ଆମେ ଘରେ ବାଦାମ ପେସ୍ତା ବନେଇବା। ତା ପାଇଁ ଆଗ ବାଦାମକୁ ଭାଜିକି ଏମିତି ଛଡ଼େଇ ନେଇଛି ମୁଁ। ତାପରେ ଏଠି ଗୁଡ଼ ପାଗ ଚାଲିଛି। ଗୁଡ଼ଟା ପାଗଟା ହେଉଛି। ପାଗଟାକୁ କରିବେ ଯେତେବେଳେ ପାଗଟା ଦେଖିବେ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ପାଗଟା କରାଯାଏ। ଏମିତି ଏଇ ଟାଇପ୍ରେ ପକାଇବେ। ଯେତେବେଳେ ଏମିତି ଦେଖିବେ ହାତକୁ ଅଠା ଅଠା ଏମିତି ଲାଗିବ, ତାପରେ ସେଇ ଟାଇମ୍ରେ ବାଦାମଟାକୁ ଢାଳିଦେବେ। ବାଦାମ ଢାଳି ସାରିଲା ପରେ ତାକୁ ଏମିତି ଚଲେଇ ଚାଲିବେ। ରଖିଦେଲା ମାନେ ମେଣ୍ଡା ହେଇଯିବ। ଆଜି ବର୍ଷା ହେଉଛି, ଚୁଲି ଲଗେଇ ହେଉନି ତ। ସକାଳୁ ମୁଁ ରୋଷେଇ କରିଥିଲି ଚୁଲିରେ, କିନ୍ତୁ ତାପରେ ତ ବର୍ଷା ହେଇଗଲା, ଚୁଲିଟା ଆଉ ଲଗେଇ ହେଉନି। ସେଥିପାଇଁ ଗ୍ୟାସ୍ରେ କରୁଛି। ବର୍ତ୍ତମାନ ଇଏ ହେଇଯାଇଛି ଆମର ବାଦାମ ପେସ୍ତାଟା। ତାକୁ ଆମେ ଗୋଟେ ଥାଳିକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଢାଳି ନେଇଛି। ତାକୁ ଥାଳିରେ ଏମିତି। ଆପଣମାନେ ଯେତେ ମୋଟା ଖାଇବାକୁ ଚାହୁଁଛନ୍ତି ସେଇ ହିସାବରେ ରଖିବେ। ଯଦି ପତଳା ଖାଇବାକୁ ଚାହୁଁଛନ୍ତି ତାହେଲେ ଆଉ ଟିକେ ପତଳା କରିବେ। ଯଦି ମୋଟା ଖାଇବାକୁ ଚାହୁଁଛନ୍ତି ଏଇଟା ଆଉ ଟିକେ ମେଲେଇ ଦେବେ। ଯଦି ମୋଟା ଖାଇବାକୁ ଚାହୁଁଛନ୍ତି ତାହେଲେ ଏମିତି ରଖିବେ। ମୋ ରେସିପିଟି କେମିତି ଲାଗିଲା ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି। ବାଏ ବାଏ।